ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଅପର୍ଣ୍ଣା। କାହିଁକି ହେଲା ଅପର୍ଣ୍ଣା? ଯଦି ପାର୍ବତୀଙ୍କର ଅନ୍ୟ ନାମ ଅପର୍ଣ୍ଣା, ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା ପାର୍ବତୀଙ୍କର? ତାଙ୍କ ନାଁ ତ ପାର୍ବତୀ, ତାଙ୍କ ନାଁ ତ ସତୀ, ତାଙ୍କ ନାଁ ତ ଯୋଗମାୟା, କିନ୍ତୁ ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା? ଯେତେବେଳେ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ, ତପସ୍ୟାଟା ଗାଢ଼ ଭାବରେ କଲେ। ତାଙ୍କ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ନାଁ ଥିଲା ପାର୍ବତୀ ଏବଂ ଉମା। ଗୋଟେ ଶ୍ଳୋକ କହୁଛି କୁମାର ସମ୍ଭବ ମହାପଣ୍ଡିତ କାଳିଦାସ, ଇତି ପାର୍ବତୀ ଆଭିଜ୍ନେ ନନନମାଃ ବନ୍ଧୁ ପ୍ରିୟା ବନ୍ଧ ଜନେ ଜୁହାବଃ ଉମେତି ମାତ୍ର ତପସୋ ନିଷିଦ୍ଧା। ଯେତେବେଳେ ପାର୍ବତୀ ଜନ୍ମ ହେଲେ ତାପରେ ଶିବଙ୍କୁ ତପସ୍ୟା କଲେ, ଶିବଙ୍କୁ ତପସ୍ୟା କଲାବେଳେ ଏମିତି ତପସ୍ୟା କଲେ ଯେତେ ପ୍ରକାର ଜିନିଷ ଖାଦ୍ୟ ଥିଲା ସବୁ ଖାଦ୍ୟକୁ ପରିତ୍ୟାଗ କରି ଖାଲି ଗଛର ପତ୍ର ଖାଇ ଖାଇକି ଆଉ ରହିଲେ, ତପସ୍ୟା କଲେ। ଦେଖ, ସ୍ୱାମୀଟିଏ ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା, ନିଜ ସ୍ୱାମୀକୁ ପୁଣି ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା। ପତ୍ର ଖାଲି ଗଛର ପତ୍ର ଖାଇ ଖାଇ ରହିଲେ ଏବଂ ଶେଷରେ ଏ ଗଛର ପତ୍ରକୁ ବି ପରିତ୍ୟାଗ କରିଦେଲେ। ଏ ଗଛର ପତ୍ର ଯେଉଁଦିନଠୁ ପରିତ୍ୟାଗ କରିଦେଲେ ସେଇଦିନଠୁ ତାଙ୍କ ନାଁ ହେଲା ଅପର୍ଣ୍ଣା, ଏବଂ ସିଏ ହେଉଛନ୍ତି ନିଜେ ମା ଯୋଗମାୟା, ମା ପାର୍ବତୀ। କୁମାର ସମ୍ଭବ ମହାକାବ୍ୟରେ ମହାପଣ୍ଡିତ କାଳିଦାସ ସୁନ୍ଦର ଭାବରେ ଆକୁ ବ୍ୟାଖ୍ୟା କରିଛନ୍ତି। ଶିବପୁରାଣରେ ମଧ୍ୟ ଏକଥା ଅଛି, ଶକ୍ତି ପୁରାଣରେ ମଧ୍ୟ ଏକଥା ଅଛି। ଏହା ସମ୍ପୂର୍ଣ୍ଣ ବାଇଗଣ ବାଡ଼ିରେ ବୁଢ଼ୀ ବାଇଗଣ ତୋଳୁଛି, ତୋଳୁ ତୋଳୁ ଗୀତ ଗୋବିନ୍ଦ ପଢ଼ୁଛି, ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ, ଗୀତ ଗୋବିନ୍ଦ ଗାଇବି କି ପଦେ? ଆଜ୍ଞା। ଲଳିତ ଲବଙ୍ଗଲ ତାପରି ଶୀଳନ କୋମଳ ମଳୟ ସମୀରେ ମଧୁକାରନିକର କରମ୍ଭୀତ କୋକିଳ କୁଜିତ କୁଞ୍ଜ କୁଟୀରେ ଉନ୍ମତ ମଦନ ମନୋରଥ ପଥିକ ଉନ୍ମତ ଉନ୍ମତ ଧାଗେ ତଟେ କଧିନି ଧାଗେ ତଟେ କଧିନି ଉନ୍ମତ ମଦନ ମନୋରଥ ପଥିକ ବନ୍ଧୁ ଜନ ଜନିତ ବିଳାପେ ଅଳିକୁଳ ସଙ୍କୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପେ ନିରାକୁଳ ବକୁଳ କଳାପେ ଝମତାରି ତା ଝିଣା ତା ଝମତାରି ତା ଝିଣା। ଇଏ ଗୀତଗୋବିନ୍ଦ ଝମତାରି ତା ଝିଣା ଗୀତଗୋବିନ୍ଦ ଭିତରେ ନୁହଁ, କିନ୍ତୁ ଆମେ ତା ଭିତରେ ଟିକେ ଆଡ୍ କରିଛୁ। ଝମତା ତାକେ ତା ଝମତାରି ତା ଝିଣା ତା ଝମତାରି ତା ଝିଣା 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 ତା ଝମତାରି ତା ତେରଗେଡ ଝମ ତା ଝମତାରି ତା ତେରଗେଡ ଝମ ତା ଝମତାରି ତା ତେରଗେଡେ ଲଳିତ ଲବଙ୍ଗଲ ତାପରି ହେଲା ପବିତ୍ର ଗୀତ ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।